ଆଜି ମତେ ନା ଗୋଟେ ଗୀତ ଗାଇବାକୁ ନିଶ୍ଚୟ ହେଇଯାଉଛି ଗୋଟେ ନୁହେଁ ବହୁତ ଗୀତ ଓକେ ଏଇ ଗୀତକୁ ଭୁଲି ଯାଆନ୍ତୁ ମୁଁ ଗୋଟେ ଗୀତ ଗାଉଛି ଯୋଉଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ସେ ଗୀତରେ ହେଉଛି ତୋର ଲମ୍ବା ବେଣି ଆଉ ତୋ ନା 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 ଏଇ ଗୀତଟା ମୋ ସାରା ଭଲ ଲାଗିବନି କାରଣ ଏଇଟା ମେଲ୍ ସଙ୍ଗ ଅଛି ତାହେଲେ ଆଉ ଗୋଟେ ଗୀତ ନିଶ୍ଚିତ ଗାଇବି ମୋର ଭୂଗୋଳରେ ଭଲ ହଉଥିଲା ନା ନା ଏଇଟା ବି ନୁହେଁ ତାହେଲେ ମଧୁମିତା ତମ କଥା ଲୋ ମା ଏଇଟା ଯଦି ଶକ୍ତି ବିଷୟରେ ଶୁଣିବେ ନା କହିବେ ମୋ ଗୀତକୁ ଏମିତି କରି ଗାଉଛେ ଓକେ ଠିକ ଅଛି ତାଙ୍କର ଆହୁରି ଗୀତ ମୁଁ ଗାଇବି କିନ୍ତୁ ମାନେ ଭଲ କଣ୍ଠ ଚେଷ୍ଟା କରିବି ଆସିଥିଲା କାଲି ସେ ରାତିକ ପାଇଁ ତାପରେ ମୋର ମନେ ହିଁ ନାହିଁ କିନ୍ତୁ ଏକ୍ଜାକ୍ଟ ସେଇ ସ୍ଥିରରେ ମୋ ଗୀତ ମୁଁ ଗାଇପାରିବି ଆସିଛନ୍ତି ଆଜି ସେ ଆମରି ପାଇଁ ସଙ୍ଗୀତର ମିଠା ସରେ ସଭିଙ୍କୁ ଭିଜିବ ପାଇଁ ତାପରେ ଖାଲି ସ୍ୱର ଭୁଲ ହବ ନା ଶବ୍ଦ ବି ଭୁଲ ହେଇଯିବ ବରଂ ବେଟର ହବ ତାଙ୍କ ଗୀତ ତାଙ୍କ ମୁହଁରୁ ଶୁଣିଦବ ନା କଣ କହୁଛନ୍ତି ତାହେଲେ 1 2 3 ଷ୍ଟାର୍ଟ ହ୍ୟାଲୋ ହ୍ୟାଲୋ ମୋ ସହିତ ଅଛନ୍ତି ଆଜି ଯା ମୁଁ କହିବି ଯିଏ ଷ୍ଟାର୍ଟ କରିବା ପାଇଁ ତାଙ୍କ ଗୀତ ଆସିଥିଲା କାଲି ସେ ରାତିକ ପାଇଁ ଯାହା ମୁଁ କହୁଥିଲି ଓକେ ହ୍ୟାଲୋ ମୁଁ ଆପଣଙ୍କ ଗୀତକୁ ଗାଉଥିଲି ରିମେକ୍ କରିକି ଯେ ସେ ଗୀତଟା ମୋ ଦ୍ୱାରା ହେଇ ହିଁ ପାରିଲାନି ସୋ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆପଣଙ୍କ ଭଏସ୍ରେ ଗୀତ ସମସ୍ତଙ୍କର ପହଞ୍ଚିବା ପାଇଁ ଆସିଥିଲା କାଲି ସେ ସେ ଗୀତଟି ସୁଭାଷ ଦାସଙ୍କର କମ୍ପୋଜିସନ ଥିଲା ଡକ୍ଟର ଅଲୋକ ବିଶ୍ୱାଳଙ୍କ ଲେଖା ଥିଲା କହିବି ତ ଆଜ୍ଞା ସୁଭାଷ ଦାସଙ୍କର ଲେଖା ଥିଲା କମ୍ପୋଜିସନ ଥିଲା ଏବଂ ଡକ୍ଟର ଅଲୋକ ବିଶ୍ୱାଳଙ୍କ ଲେଖା ସାର୍ଥକ ପ୍ରଡକ୍ସନ ର ସରତ ଇଏ ସେ ଗୀତଟି ଏତେ ସୁନ୍ଦର ହେଇଥିଲା ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଏଥିରେ ପଦେ ଗାଉଛି ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ ତନିଆ ହୋଇ ଆସିଥିଲା ସେ ବାକି ଆସିଥିଲା ସେ ବାକି ଆଦାୟ ପାଇଁ ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ ତନିଆ ହୋଇ ବିଲକୁଲ ସେଦିନ ବିଗ୍ ସରପ୍ରାଇଜ କହିବି ଆପଣଙ୍କର ସପନ ଭାଙ୍ଗୁ ଭାଙ୍ଗୁ ସପନର ଏଇ ଗୀତ ଗାଇଥିବା ଆପଣଙ୍କର ମାନେ କି ସ୍ୱପ୍ନର ସିଙ୍ଗରଙ୍କ ହାଜିର କରିଦେଇଛି ମୁଁ ଆପଣଙ୍କ ପାଖରେ ଇଣ୍ଟ୍ରୋଡକ୍ସନ ଦେବାକୁ ହିଁ ପଡିବ ନା ତାଙ୍କ ସ୍ୱର ହିଁ ତାଙ୍କର ପରିଚୟ ଆଉ ଅଲରେଡି ତାଙ୍କର ବହୁତ ଗୀତ ମୋର ମୁଖଡା ମୁଁ ଆପଣଙ୍କୁ ମୋ ଭଏସ୍ରେ ଶୁଣେଇ ସାରିଛି ଓକେ ମୋ ସହିତ ଆଜି ଅଛନ୍ତି ମେଲୋଡି କିଙ୍ଗ ଆଲବମର ବାସା ସିଙ୍ଗିଂ ସେନ୍ସା ରୋମାଣ୍ଟିକ ସିଙ୍ଗର ଶକ୍ତି ମିଶ୍ର ଓକେ ଶକ୍ତି ଭାଇନା ଆପଣଙ୍କୁ କାର୍ଯ୍ୟକ୍ରମ ଢେର ସାରା ସ୍ୱାଗତ ପ୍ରଣାମ ସବୁ ଶ୍ରୋତା ବନ୍ଧୁ ତରଫରୁ ମୋ ତରଫରୁ ଆଉ ଆମ ଏଫଏମ୍ ରେ ମୋ ପରିବାର ତରଫରୁ ନମସ୍କାର ଇଏ ମୋ ଭଉଣୀ ତ କହିସାରିଲିଣି ମୁଁ ହଉଛି ଆପଣ ପ୍ରିୟ ସିଙ୍ଗର ଶକ୍ତି ମିଶ୍ର ମୁଁ 95 ଅନୱାର୍ଡସ ଗୀତ ଗାଇବା ଷ୍ଟାର୍ଟ କରିଥିଲି ତେଣୁ ପ୍ରଥମେ ମୁଁ ତ ହିନ୍ଦୀ ଟାର୍ଗେଟ କଲି ଗାଇବି ବୋଲି ସରୋଜ ନନ୍ଦ ହେତୁ ଥିଲେ ମୁଁ ଯାଇଥିଲି ବମ୍ବେ କୁ ଯାଇଥିଲି ଅଡିସନ ଦେବା ପାଇଁ ଅଡିସନ ରେ ପାସ୍ ଆଉଟ ହେଇପାରିନି ଏ ଦୃଷ୍ଟିରୁ ଡ୍ୟୁ ଟୁ ପ୍ରୋନାଉନ୍ସିଏସନ ଦେନ୍ ଆଇ କେମ୍ ବ୍ୟାକ୍ ଟୁ ଓଡ଼ିଶା ଏବଂ ସେଠି ଯୋଉଠି ଟ୍ରାକ୍ କରା ହେଇଥିଲା ଅମରେନ୍ଦ୍ର ମହାନ୍ତିଙ୍କର ଗୋଟେ ଟ୍ରାକ୍ ଥିଲା ବସୁଧା ପିକ୍ଚର ର ଯେଉଁଟା ବିଜୟ ମହାନ୍ତି ଆଜି ବର୍ତ୍ତମାନ ଆମ ଗହଣରେ ନାହାନ୍ତି ବିଜୟ ମହାନ୍ତିଙ୍କ ପାଇଁ ମୁଁ ପ୍ରଥମେ ଗାଇଥିଲି ମୋ ଲାଇଫ ର ପ୍ରଥମ ଗୀତ ଥିଲା ଚନ୍ଦ୍ରା ରାୟ ଥିଲେ ହିରୋଇନ ଥିଲେ ତାଙ୍କର ପିଲା ପିଲି ହବାର ନଥିଲା ହଠାତ 15 ବର୍ଷ ପରେ ପିଲା ହେଲା ଆଉ ନେଗେଟିଭରେ ପଜିଟିଭରେ ନେଗେଟିଭ ଗୀତ ଥିଲା ସେ ଗୀତ ହେଲା ବାଦଲ ନାହି ନାଚେ ମୟୂର ପବନ ନାହି ଝୁମେ ପତର ଫଗୁଣ ନାହି ତାତେ କୋଇଲୀ
ନାହିଁ କହିଲି, ତାପରେ ଫିମେଲ ଆସୁଛି ଚାନ୍ଦିତା ଭଞ୍ଜ ବିଲକୁଲ ବହୁତ ସୁନ୍ଦର ଗୀତ ଏଇଟାକୁ ଆମେ ବି ସବୁବେଳେ ପ୍ରାୟ ପ୍ଲେ କରୁ ଶ୍ରୋତା ମାନଙ୍କ ପାଇଁ। ତ ବିଲକୁଲ ମୁଁ ଯାହା କହିବି ଶକ୍ତି ମିଶ୍ରଙ୍କର ନାଁ କହିଲେ ଗୀତ ଗୁଡା ମନେ ପଡ଼ିଯାଏ ଆଉ ଗୀତକୁ ଶୁଣୁ ଶୁଣୁ ଭାଇଟାଙ୍କର ସ୍ୱରଟା ମନକୁ ପଳେଇ ଆସେ। କେତେ ମିଠା କେତେ ରୋମାଣ୍ଟିକ ତା ଭିତରେ କଞ୍ଜି ହେଇଛି, ମାନେ ଲାଜବାବ କହିବା ପାଇଁ କିଛି ୱାର୍ଡ ମୋ ପାଖରେ ନାହିଁ। ଆଉ ଯାହା ବି ଗୀତ ଆପଣ ପ୍ରତ୍ୟେକ ଦିନ ଶୁଣୁଛନ୍ତି ଆମ ପାଖରୁ, ଯଦି ଆଲବମର ଖାସ କଥା ମୁଁ କହିବି, କୋଉ ଗୀତ ତାଙ୍କର ଆମେ ବାଦ ଦେଇକି ପ୍ଲେ କରିପାରିବୁନୁ? ଗୀତ ବୋଇଲେ କେବଳ ଶକ୍ତି ମିଶ୍ର ହିଁ, ସେ ବୟସ ରାଜପଥ କୁହନ୍ତୁ, କାହା ପାଦ ଶବଦରେ କୁହନ୍ତୁ, ଆସିଥିଲା କାଲି ସେ ରାତିଙ୍କ ପାଇଁ ହୁଅନ୍ତୁ, ତୋ ଲମ୍ବା ବେଣୀ ହଉ, ମୋ ଭୂଗୋଳରେ ଭଲ ହଉଥିଲା ହଉ, ଭୁଲ ଭଲ ଯଦି ପାଉଥିଲା ମିଚର ମିଚର ହଉ, କିମ୍ବା ସାଗର ନଥାଏ ଢେ ଉଠନ୍ତା, ମଧୁମିତା ହଉ, ଏମିତି ବହୁତ ଗୀତ ଅଛି, ହାଇ ହାଇ ତ ମଲିଫୁଲ ଗଜରା, ଗୀତର ଲମ୍ବା ଲିଷ୍ଟ ଏତେ ଯେ ଗୀତ ସରିଯିବ, କିନ୍ତୁ ମାନେ ସମୟ ସରିଯିବ, ଗୀତର ଲିଷ୍ଟ ସରିବ ମୁଁ କହିବି। ଆଉ ଯୋଉଠିକି ଆମେ କମ୍ପ୍ୟୁଟର ସ୍କ୍ରିନ୍ ଅନେଇବୁ, ମାନେ ଶକ୍ତି ମିଶ୍ରଙ୍କ ଡୁଏଟ୍ ହଉ ବା ସିଙ୍ଗିଲ ହଉ, ଗୀତ ହିଁ ଗୀତ ଥିବ। ତ ଏତେ ପୁଣି ହିଟ୍ ଗୀତ, ସୁପର ହିଟ୍ ଗୀତ, ଆଜି ବି ଲୋକ ଗୁଣୁଗୁଣଉଛନ୍ତି। ଆମେ କହିପାରିବା ଯେ ଖୋକା ଭାଇଙ୍କ ସମୟର ଗୀତକୁ ଆମେ ଏବେ ତୁଳନା କରୁଛେ, କିନ୍ତୁ ବହୁତ କିଛି ସମୟ ବିତି ଯାଇନି ୟା ଭିତରେ, ଅଳ୍ପ କିଛି ଡିଷ୍ଟାନ୍ସ ମୁଁ କହିବି, ଏଇ 20-22 ବର୍ଷ ଭିତରର କଥା, 90 ଦଶକର କଥା, କିନ୍ତୁ ଆଜି ବି ଆଜି ଯୋଉ ଗୀତ ହଉଛି ମୁଁ କହିବି ସେଇ ଗୀତ ତୁଳନାରେ ଆଜି ବି ଆପଣଙ୍କ ଗୀତ ଚିର ଅମର ହେଇକି ରହିଛି, ଲୋକ ଗୁଣୁଗୁଣାଉଛନ୍ତି। ଆଲବମ୍ ୟା ଭିତରେ ହଜିଯାଇଛି, କିନ୍ତୁ ମୋତେ ମୋର ପ୍ରଶ୍ନ, ମୋର ଖାଲି ନୁହେଁ, ଏମିତି ଅନେକ ଶ୍ରୋତାଙ୍କର ପ୍ରଶ୍ନ ହଉଥିବ ଯେ ଆଲବମ୍ ହଜିଗଲା ବୋଲି ଶକ୍ତି ମିଶ୍ରଙ୍କର ଶକ୍ତି କଣ କମିଗଲା? କମିନି, ଆଜିକାଲି ଯୋଉ ନୂଆ ପିଲା ଗୀତ ଗାଉଛନ୍ତି ଯୋଉଦ୍ୱାରା କି ଲୋକମାନେ ଏବେ ଖୋଜିଲେଣି ସେ ଗୀତ, ସେ ପ୍ୟାଟର୍ନ ଅଫ୍ ସିଙ୍ଗିଂ ସବୁ ଖୋଜିଲେଣି। ଷ୍ଟିଲ୍ ମୁଁ ଏବେ ଯାଇକିରି ବି ନୂଆ ଗୀତ ଗାଇକି ଆସିଛି, ଆଉ ତା ପୂର୍ବରୁ ବି ମୁଁ ଗାଇକି ଆସିଥିଲି, ଗୁଡେ ଗୀତ ଗାଇକି ଆସିଛି ଯୋଉଟା ରିଲିଜ୍ ହେଇଯାଇଥିବ ୟୁଟ୍ୟୁବରେ, ଆପଣ ଜାଣିଲେ ଶୁଣିପାରିବେ। ତ ସମସ୍ତେ ପଚାରନ୍ତି, କୁହନ୍ତି ଯିଏ ନାଇଁ ଶକ୍ତି ଭାଇ ଯାହା ଗାଇଥିଲେ ସେଇ ବୟସ ଆଜି ପର୍ଯ୍ୟନ୍ତ ଅଛି, ଆଜି ବି ସେଇ ବୟସରେ ସେଇ ଚାର୍ମିଂ, ସେଇ ମାନେ ଆୱାଜ, ସେ ଦିଲ ମାନେ ଧଡ଼କେଇବା ପାଇଁ। ତ ନାଇଁ ମୁଁ କହିବି ଶକ୍ତି ମିଶ୍ରଙ୍କ ଶକ୍ତି କମିଯାଇନି, କିନ୍ତୁ ଯୋଉ କ୍ଷିପ୍ରତାରେ ସେ ମାଡ଼ିଥିଲେ ଆଗକୁ ସେଇଥିର ମାନେ ଧୀମାପଣଟା ଦେଖାଯାଉଛି। ଏଇଟା ମାନେ ନୂତନ ପ୍ରତିଭାଙ୍କର ଆଗମନ ପାଇଁ ନା ଆପଣଙ୍କର ଆପଣଙ୍କ ମାନେ ମନ ଅନୁଯାୟୀ ଗୀତ ମିଳୁନି ବୋଲି ନା ଭିଡ ଭିତରେ ଆପଣ ଟିକେ ସାଇଡ ହେଇଯାଇଛନ୍ତି? ସେଟା ତ ମୁଁ କେବେ ଇଏ ମାନିନି, ତଥାପି ଯୁଗ ଉପରେ ନିର୍ଭର କରୁଛି, ଯୁଗ ଯାହା ଚାହୁଁଛି ସେ ଅନୁସାରେ ପିଲାମାନଙ୍କ ପାଇଁ ଯୋଉ ଗୀତ ତିଆରି ହେଇଛି ବର୍ତ୍ତମାନ ସେ ଗୀତ ଗୁଡା ହଉଛି, ତେଣୁ ଆମ ପିରିୟଡରେ ଯୋଉ ସବୁ ଆମେ ଯୋଉ ଜେନେରେସନ ଥିଲୁ, ସପୋଜ ସୌରୀ ହେଲା, ମୁଁ ହେଲି, ଦିବୁ କିଶୋର ହେଲା, ସୌରଭ ନାୟକ ହେଲା, ଶୈଳମା, ପମି, ମୋ ସାଙ୍ଗେ ଡୁଏଟ୍ ବି ସମସ୍ତେ ଗାଇଛନ୍ତି, ବିଭୁର ମୋର ଡୁଏଟ୍ ଥିଲା, ଉଡି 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 ଯା ଉଡି ଯା ଆକାଶର ରଙ୍ଗ ଉଡି ଯା, କଣ ଗୋଟେ ଗୀତ ଥିଲା ଏଟା, ଆମେ ଡୁଏଟ୍ ଦିଜଣ ଗାଇଥିଲି। ଆଉ ଏମିତି ମୋ ସାଙ୍ଗରେ ସବୁ ଫିମେଲ ପ୍ଲେ ବ୍ୟାକ୍ ମୋ ସାଙ୍ଗରେ ସମସ୍ତେ ଗାଇଛନ୍ତି, ଆମେ ଜାଣିଛୁ ବି। ତ ଗୋଟେ କଥା ହଉଛି ଯେ ସେତେବେଳେ ବି ଯୋଉମାନେ ବୟସ୍କ ହେଇଯାଇଛି ଏବେ, ସେମାନେ ତ ଆପଣଙ୍କ ପିଢି ବେଳେ ଆପଣଙ୍କ ସମୟ ବେଳେ ସେମାନେ ବି ମାନେ ୟଙ୍ଗ ଥିଲେ, ୟୁଥ ମାସ ମାନେ ଶୁଣୁଥିଲେ ଆପଣଙ୍କ ଗୀତ, କିନ୍ତୁ ସେଇବେଳେ ବି ଆପଣଙ୍କ ଗୀତ ଯେତେବେଳେ ଭଲ ଲାଗୁଥିଲା, ତାହେଲେ ଏବେକା ଯୋଉ ୟୁଥ ମାସ ଅଛନ୍ତି ସେମାନଙ୍କୁ କାହିଁ ଭଲ ଲାଗିବନି ଆପଣଙ୍କ କଣ୍ଠ? ତାଙ୍କ ପାଇଁ କାହିଁକି ନୂତନ ପ୍ରତିଭା ଖୋଜାଉଛନ୍ତି, ନୂତନ ପ୍ରତିଭା ଏତେ ସ୍କୋପ ମିଳୁଛି କାହିଁକି ଆପଣଙ୍କୁ ନୁହଁ? ମତେ ମଧ୍ୟ ନୁହଁ, କାହାକୁ ମିଳୁନି, କାହାକୁ ବର୍ତ୍ତମାନ କାହାର ବି ଗୀତ ନାହିଁ କହିବାକୁ ଗଲେ ଚଳେ। ବର୍ତ୍ତମାନ ସମସାମୟିକ ଲୋକଙ୍କ କଥା କହୁଛନ୍ତି, ସିଙ୍ଗରଙ୍କ କଥା, ସମସାମୟିକ ବୋଲେ ମିଡିଲ ଏଜ୍ ର ଲୋକ ତ, ମିଡିଲ ଏଜ୍ ର ଲୋକ ଶୁଣୁନାହାନ୍ତି, କେବଳ ବୟସର ତାରତମ୍ୟ ପାଇଁ କଣ୍ଠ ତ କିଛି ବି ବଦଳେନି। ଯେମିତି ଆମେ 10-20 ବର୍ଷ ତଳେ ଶକ୍ତି ମିଶ୍ରଙ୍କୁ ଶୁଣୁଥିଲୁ, ଆଜି ମଧ୍ୟ ସେଇ ରୋମାଣ୍ଟିକ ଭଏସ ଅଛି, ସେଇ ଚାର୍ମିଂ ଅଛି, ସେଇ ୱାର୍ଡିଂ ଅଛି, ସବୁ ସେମିତି ଅଛି, ଆଉ ତାଙ୍କର ଏକ୍ସପ୍ରେସନ ମଧ୍ୟ ସେମିତି ଅଛି, ଆଜି ବି ମେଲୋଡି ଷ୍ଟେଜ୍ରେ ଗାଇ ଗାଉଛନ୍ତି। ତାହେଲେ ପ୍ରୋବ୍ଲେମ କୋଉଠି, କମ୍ପୋଜର ମାନଙ୍କର ନା ଲିରିଷ୍ଟ ମାନଙ୍କର ନା ନାଇଁ ତାଙ୍କ ମାନଙ୍କର କିଛି ଦୋଷ ନାହିଁ,
ଦୋଷ ହେଲା ନୂଆ ପିଢି ପାଇଁ କୋଉ ଗୀତ ଦରକାର, ଯେମିତି ବର୍ତ୍ତମାନ ଅରିଜିତ ସିଂ ଗାଉଛନ୍ତି ବମ୍ବେରେ, ଉଦିତ ନାରାୟଣ କି ଭଲ ସିଙ୍ଗର ନା କୁମାର ସାନୁ କି ଭଲ ସିଙ୍ଗର ଅଛନ୍ତି ନା କିଏ ଅଛନ୍ତି କି କେହି ନାହାନ୍ତି, କିନ୍ତୁ ସେମାନେ ସବୁ ଲୁଚିଗଲେ ନୂଆ ସିଙ୍ଗର ସବୁ ଗାଉଛନ୍ତି ବମ୍ବେରେ, ଓଲିଉଡରେ ଅରିଜିତ ସିଂ ପ୍ରାୟ ଗାଉଛନ୍ତି, ନୂଆ ପିଲା ଯୋଉ ଅପକମିଂ ଆସୁଛନ୍ତି ସେମାନେ ସବୁ ଅଡିସନରେ ପାସ୍ ଆଉଟ ହେଇକିରି ସବୁ ପ୍ରକାର ଟ୍ରାଏଲ ଦେଇକିରି ସେମାନେ ଗାଉଛନ୍ତି। ଆଉ ସେ ନୂତନ ପିଢି ମାନେ ପୁରୁଣାଙ୍କୁ ଶୁଣି ଶୁଣି ଆଉ ଏବେ ବି ତାଙ୍କର ମାନେ ଅବସର ସମୟରେ ତାଙ୍କୁ ହିଁ ଶୁଣିକି ଇନସ୍ପାୟର ହଉଛନ୍ତି, ତ ଆପଣ ଭାବୁଛନ୍ତି କି ଏଇ ନୂତନ ଭିତରେ ମଳିନ କୋଉଠି ଫିକା ପଡି ଯାଇଛନ୍ତି ବୋଲି କେବଳ ଏଇ କାରଣ ପାଇଁ? ଆମେ ତ ସବୁବେଳେ ନୂତନକୁ ସ୍ୱାଗତ କରିବା ଦରକାର, ସମୟ ଅନୁସାରେ ପରିବର୍ତ୍ତନ ହେବା ଦରକାର, କିନ୍ତୁ ତା ଭିତରେ ବି କିଛି ଯାହା କୁହାଯାଏ ଯୌବନର ଶକ୍ତି, ବାର୍ଦ୍ଧକ୍ୟର ପ୍ରଜ୍ଞା, ଏସବୁ ଜିନିଷ ଦରକାର ନା? ଦରକାର ନିହାତି। ହଁ, ତାହେଲେ କାହିଁକି ଆପଣଙ୍କର ମନ ଏଥିରେ ଦୁଃଖ ହୁଏନି ଯେତିକି ଯୋଉ ପରିମାଣରେ ଯେତେ ଆପଣ ହିଟ୍ ସଙ୍ଗ? ନିଶ୍ଚିତ ଲାଗିବ ଦୁଃଖ, ନିହାତି ଲାଗିବ। ମୋର ପିରିୟଡ ଏମିତି ଗୋଟେ ଟାଇମ ଥିଲା ମୁଁ ଘରକୁ ଫେରି ପାରେନି, ମୋର ଏତେ ଟାଇଟ ସିଡ୍ୟୁଲ ଥାଏ, ତେଣୁ ଘରକୁ ଫେରିଲା ବେଳକୁ ବି ବାଟରୁ ଫୋନ ଆସିବ, ଏଗେନ୍ ମୁଁ ମୋ ୱାଇଫ କୁ ଫୋନ କରିଦେବି ଯେ ମୁଁ ଯାଉଛି କଟକ ରେକର୍ଡିଂ ଅଛି ବୋଲି। ମୁଁ ଆକ୍ଚୁଆଲି ଆଇ ବିଲଙ୍ଗସ ଟୁ ଢେଙ୍କାନାଳ ଫ୍ୟାମିଲି, ରୟାଲ ଫ୍ୟାମିଲି, ଆଉ ମୁଁ କଟକରେ ରେଣ୍ଟରେ ରହୁଥିଲି, ଭୁବନେଶ୍ୱରରେ ମଝିରେ 2 ବର୍ଷ ରହିଥିଲି। ସେତେବେଳକୁ ମୁଁ ମାନେ ଆଲବମ କହୁଛି, ଆଲବମରେ ମୁଁ ସମସ୍ତଙ୍କୁ ପ୍ରାୟ କହିବାକୁ ସୁପରସିଟ କରିଯାଇଥିଲି, ମୁଁ ଆଉ ସେ ଷ୍ଟେଜ ଶୋ କରେନି। ଯେତେବେଳକୁ ଇରା ମହାନ୍ତିଙ୍କ ଗ୍ରୁପରେ ଯେ ଥିଲେ ମୁଖ୍ୟ ଥିଲେ ଇଏ ଶକ୍ତି ମିଶ୍ର, ଏକ୍ସପାୟାର କଲା ପରେ ଡିକ୍ଲାର ହେଲା ପେପରରେ ଯେ ମୁଁ ବୋଲି, ମୁଁ ସେ ସମୟରେ ବାହାରିଥିଲା, ମୁଁ ସମୟଟା ତାଙ୍କ ଅଫିସଟା ଥିଲା ଝାଞ୍ଜିନୀ ମଙ୍ଗଳା କଟକ, ତ ମୁଁ ସେଠି ଯାଇଥିଲି। ମୁଁ କହିଲି ଆପଣ ନ ଜାଣିକିରି ନ ଶୁଣିକିରି ଆପଣ କେମିତି ଡିକ୍ଲେୟାର କରିଦେଲେ ମୁଁ ମରିଯାଇଛି ବୋଲି। ବାଇ ଦ ଟାଇମ ଦୀପା ସାହୁ ୱାଜ ଦେୟାର, ଦୀପା ସାହୁ ୱାଜ ଆଲିଭ, ଦୀପା ସାହୁକୁ ତାପରେ ଇଣ୍ଡଷ୍ଟ୍ରି ବାଲା ଫୋନ କଲି, ଟିକେ ବୁଝିକି ଚାରିପଟେ ଆସିଲ ଯେ ଶକ୍ତି ମିଶ୍ର ଅଛନ୍ତି ନା ଭଲ ଅଛନ୍ତି ନା ଖରାପ ଅଛନ୍ତି। ସେତେବେଳେ ମୋର ବିଭୂତି ଭୂଷଣଙ୍କର ଗୋଟେ ଗୀତ ଥିଲା, ଡବିଂ ଥିଲା, ମୋର ଗୋଟେ ମୋଟରସାଇକେଲ ଥାଏ, ମୁଁ କଟକ ଗଲି, କଟକ ଯାଇକି ସେ ଗୋଟେ ଗୀତ, ମୁଁ ଏମିତି ପ୍ରାକ୍ଟିକାଲି ଗୀତ ଗୁଡାକୁ 10 ମିନିଟ 15 ମିନିଟ ଅଧଘଣ୍ଟେ ମାକ୍ସିମମ ଗୋଟେ ଗୋଟେ ଗୀତ ମୁଁ ସାରିଦିଏ, ମୁଁ କ୍ୟାପଚରିଂ ପାୱାରଟା ବହୁତ ଭଲ ବହୁତ ଭଲ ଅଛି ଆମେ ଜାଣିଛୁ ଆଜ୍ଞା। ଏବଂ ସମସ୍ତେ କହନ୍ତି ଯେ ଶକ୍ତି ମିଶ୍ର ଆସିଲା ମାନେ ଷ୍ଟୁଡିଓ ଚାର୍ଜେସ ଟା ଉଠେନି, ତେଣୁ ତାପରେ ପରେ କରେକ୍ସନ କରିକି ବାହାର କର, ନାଇଁ ସେଇ ଶକ୍ତି ମିଶ୍ର ନୁହଁ, ଶକ୍ତି ମିଶ୍ର ଅଲଗା ଲୋକ, ଇଏ ଶକ୍ତି ମିଶ୍ର କୁହାଯାଏ। ଆପଣଙ୍କର ଯୋଉ ଗୋଟେ ଏମିତି ଭୁଲ ସମ୍ବାଦରେ ମାନେ ଆପଣଙ୍କର ଯାହା ରିଷ୍ଟ ଥିଲା ତା ଖଣ୍ଡନ ହେଇଯାଇଛି, ଆପଣ ଆଉ ଟିକେ ଦୀର୍ଘାୟୁ ହେଇଯାନ୍ତୁ ହେଇଯାଇଛନ୍ତି, ଆଉ ଆମେ ଚାହିଁବୁ ମଧ୍ୟ ଦୀର୍ଘାୟୁ ହେଇକି ଏମିତି ରୁହନ୍ତୁ ଆପଣଙ୍କ ଭଏସ ପାଇଁ, ଆଉ ସବୁବେଳେ ଏମିତି ସତେଜ ଥାନ୍ତୁ, ରୋମାଣ୍ଟିକ ଥାନ୍ତୁ, ଯୋଉ ଗୋଟେ ଗୋଟେ ଗୀତ ବି ଆମ ପାଖରେ ପରିବେଷଣ କରୁଛନ୍ତି ସେଇଥିରେ ହିଁ ଆମେ ସନ୍ତୁଷ୍ଟି ପାଇବୁ, କାରଣ ସମୟ ଅନୁସାରେ ଆମକୁ ସ୍ୱାଗତ କରିବାକୁ ପଡିବ ସବୁ ଜିନିଷ। ତେବେ ଯାହା ଗୋଟେ ଜିନିଷ ହଉଛି ଆପଣଙ୍କର ଏକ୍ସଟ୍ରା ମାନେ କହିବି କ୍ୱାଲିଟି, ଏକ୍ସଟ୍ରା ଟ୍ୟାଲେଣ୍ଟ, ସେଇଟା ସମସ୍ତେ ଗୀତରେ ଗୁରୁ କରିଥାନ୍ତି, ଟ୍ରେନିଂ ନେଇଥାନ୍ତି ଗୋଟେ ବିଧିବଦ୍ଧ ଭାବରେ, ତାପରେ ସଫଳତା ପାଆନ୍ତି, କିନ୍ତୁ ଆପଣ ବିନା ଟ୍ରେନିଂରେ ବିନା ଗୁରୁରେ ସିଙ୍ଗର ପୁଣି ସଫଳତା କେମିତି ଚିହ୍ନା ହେଲା ଆପଣଙ୍କର ଏଇ ସ୍ୱର ଲୟ ତାଳ ସହିତ ଏତେ କ୍ଲୋଜ କେମିତି ହେଇପାରିଲେ? ସେଟା ଇନବର୍ନ କ୍ୱାଲିଟି, ମୋ ଉପର ଭଉଣୀ ଲେକ୍ଚରର ଅଛି ସାଂସ୍କ୍ରିଟର, ସେ ଗୀତ ଗାଏ ଭଲ ଗୀତ ଗାଏ, ମୋ ଉପର ଭାଇ ବଡ ବାପାଙ୍କ ପୁଅ ସେ ବି ଅକ୍ଷୟ ଗୀତ ଗୁଡା ଗାଆନ୍ତି, ତ ଆମ ଘରେ ମୁଁ ଗୋଟେ କିନ୍ତୁ ଗୋଟେ ବାହାରି ଗଲି ଆଉ ମାନେ ବାଥରୁମରେ ହିଁ ଗାଏ, ମୁଁ ଜାଣେ ଯେ ବାଥରୁମରେ ଗାଇଲେ ଦେଖିବା କେତେ ପ୍ରକାର ସୁରଟା ଠିକ ହଉଛି, ବାଥରୁମରେ ମୁଁ କବାଟ ଦେଇ ଗାଧେଇଲା ବେଳେ ନିଜେ ଗୀତ ଗାଇଥିଲୁ, କୁମାର ସାନୁଙ୍କର ବହୁତ ଡିମାଣ୍ଡ ଥାଏ, ତ ମୁଁ ସେଇ ପ୍ୟାଟର୍ନ ଗୀତ ଗାଇଲା ପରେ ମୋ ମିସେସ ଡାକି ଆସିଲେ ଖାଇବାକୁ, ଏଠୁ ମତେ କହିଲେ ଯେ ବଢିଆ ତ ଗାଉଛ, ଟିକେ ଟ୍ରାଏ କରୁନ, ତେଣୁ ମୁଁ ତାପରେ ଚେଷ୍ଟା କଲି ବମ୍ବେ ଯିବି ବୋଲି, ମତେ ସେ ବାବୁଲି ମହାପାତ୍ର ଯିଏ ବଜାନ୍ତି କିବୋର୍ଡ ବଜାନ୍ତି ଆମ ଢେଙ୍କାନାଳ ଲୋକ, ସେ ଗୋଟେ ହିନ୍ଦୀର ଟ୍ରାକ କରିବାର ଥିଲା, ନିଜାମ ଭାଇ ଗୀତ ଲେଖିଲେ ଏବଂ ମୁଁ ତାକୁ ନିତ୍ୟଶ୍ରୀ ରଞ୍ଜନ ଦର୍ଜୀ ରେକର୍ଡିଷ୍ଟ ଥାନ୍ତି ଏଠି ଆମର ତୃପ୍ତିଦାସ ସ୍ଥାନୀୟ ବା ଷ୍ଟୁଡିଓରେ ଚୌଧୁରୀ ବଜାର ଚାନ୍ଦିନୀ ଚୌକ,
ସେଠି ମୁଁ ଗାଇଲା ପରେ ଅଭିଜିତ ଇଏ ଅମରେନ୍ଦ୍ର ମହାନ୍ତି କହିଲେ ମୁଁ ଯୋଉ ଗୀତ ଗୋଟେ କରିଛି ମତେ ଗୋଟେ ସାଉଥ ମାନେ ଗୋଟେ ନନୁଡିଆ ଭଏସ୍ ଦରକାର। ନିତେଶ ରଞ୍ଜନ ଦର୍ଜି କହିଲେ ଗୋଟେ ନୂଆ ପିଲାଟେ ଭଲ ଗାଉଛି ତାକୁ ଡାକ ବୋଲି। ଆଇ ବିକେମ୍ ଆଷ୍ଟୋନିଷ୍ଟ। ମୁଁ ସବୁ ଘରେ ଥାଏ ସବୁ ତ ଲ୍ୟାଣ୍ଡ ନଥାଏ ଲ୍ୟାଣ୍ଡ ଥାଏ ତ ମୋବାଇଲ ଫୋବାଇଲ ନଥିଲା ତ ମୁଁ ଯାଇକି ସେ ଗୀତ ମୁଁ ଗାଇଲି ଆଶା ଷ୍ଟୁଡିଓରେ। ତ୍ରିପାଠୀଙ୍କର ପ୍ରଯୋଜନା ଆଉ ଅମରେନ୍ଦ୍ର ମହାନ୍ତିଙ୍କର ସ୍ୱର ଆଉ ଲେଖିଥିଲେ ଏକ୍ଜାକ୍ଟଲି ମୋର ମନେ ପଡୁନି। ଆଉ ସେ ଏକ୍ସପେରିମେଣ୍ଟ କରିବାରେ ବାସୁଦେବ ତ୍ରିପାଠୀ ମାହିର। ତାପରେ ମୁଁ ସେ ଗୀତଟାକୁ ବି ଅଧ ଘଣ୍ଟା ଭିତରେ ଗାଇଥିଲି ଡୁଏଟ୍‌ଟା। ମୋର ମନେ ଅଛି ସେଦିନ ହେଲମେଟ ପିନ୍ଧିକି ଯାଇଥିଲି ହେଲମେଟ ଟିକେ ଚୋରି କରି ନେଇକିରି ଗଲା ସେଦିନ। ମାନେ ପାରିଶ୍ରମିକ ପାଇଥିଲେ ମାନେ ଆପଣଙ୍କର ପାରିଶ୍ରମିକ ଥିଲା 300 ଟଙ୍କା। ହେଲମେଟ ର ଦାମ ଥିଲା କେତେ ସେତେବେଳେ? 300 ବରାବର ହେଇଯାଇଛି ଫିଲ୍ମରେ 300। କିନ୍ତୁ କିଛି ଲାଭ ହେଇନି ପଇସାଟା? ମୁଁ ପଇସାଟା କାଉଣ୍ଟ କୁ ଆଣିନି। ମୁଁ ମୁଁ ଜାଣେ ଯେ ମୁଁ କେତେ ଗୀତ ଗାଇପାରିଲି ଏବଂ କେତେଟା ଗୀତ ଲୋକ ଗ୍ରହଣ କଲେ ମୁଁ ସେ ଅନୁସାରେ ମାଡି ଚାଲିଲି। ଯାହା ହଉ ପଛୁ ପଛ ପଛୁ ପଛ ମୋର ଗୀତ ବାହାରିଲା। ଆଗକୁ ସନ୍ ମ୍ୟୁଜିକ ର ଗାଇଲି ଟଣା ଟଣା କି ତୋର ତିରିଛି ଚାହାଣି ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି ତୋ ସାବନ ଚେହେରା ତୋର ମଲ୍ଲି ଫୁଲ ବେଣି ତୋର ରଙ୍ଗିଲା ଯବାନୀ ଏବେ ଚର୍ଚ୍ଚାର କାହାଣୀ ଆରେ ହେଇ ରେ ହେଇ ରେ ଓରି ବାପା କାହିଁ ଦଉ ଫୁଲ କାହିଁ କରୁ ଗେଲ ମତଲବ ତୋର ବହୁତ ନିଆରା ରେ। ସେଇଟା ମୁଁ ଏବେ ବି ସନ ଯାଇଥିଲି ଷ୍ଟୁଡିଓ ଭର୍ସନ କରିବା ପାଇଁ ସେ ଗୀତ ଗୁଡା। ସେ କହିଲେ ସତ୍ୟ ଭାଇ ଗୀତ ମିଳିବନି। ମୁଁ ନାହିଁ ତ ଭାଇ ନା ମୁଁ ନିଜେ ଫିଲ୍ କରୁଛି ଗୀତ ମିଳିବ। ସେ ଯୋଉ ଶବ୍ଦ ସଂଯୋଜନା ସେ ଯୋଉ ସ୍ୱର ଆଉ ସେ ଯୋଉ ଲେଖା ସତରେ ବି ବିରଳ ଆଉ ମାନେ ମିଳିବା କଷ୍ଟ ବି ମଧ୍ୟ। ତ ଯାହା ହଉ ବହୁତ ମୁଁ କହିବି ସମସ୍ତଙ୍କର ସ୍ୱପ୍ନ ଥାଏ ପ୍ରଥମ ଦରମାରେ କିଛି ଗୋଟେ କରିବା ପାଇଁ ନିଜର ଇନର କଲେଜ ଯାହା ବି ଅଛି ସେଇଟାକୁ ପରଶିକି। କିନ୍ତୁ ଆପଣଙ୍କର ବରାବର ହେଇଯାଇଛି କିନ୍ତୁ ସ୍ମୃତି ରହିଗଲା ଯିଏ ସେଦିନର ଏତିକି ପାରିଶ୍ରମିକ ଥିଲା ଆଉ ଏଆଇ ହେଲା ସେ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କର ଅନୁଭବ ଅନୁଭୂତିରେ ରହିଲା ବହୁତ ସୁନ୍ଦର କଥା। ଆଜା ଟିକେ ପୂର୍ବରୁ କହୁଥିଲେ ଆପଣ ଜଣେ ସିଙ୍ଗର ବୋଲି ଆପଣଙ୍କ ଭିତରେ ଏତେ ବଡ଼ କ୍ୱାଲିଟି ଅଛି ବୋଲି ସେଟାକୁ ମାନେ ଆବିଷ୍କାର କଲେ ଆପଣଙ୍କର ପତ୍ନୀ ସୁଗୃହିଣୀ ମାନେ ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ପରେ ହିଁ ଆପଣ କ୍ୟାରିୟର ଆରମ୍ଭ କଲେ ଗୀତ ଗାଇବା ଆରମ୍ଭ କଲେ ଏଥିରୁ ଜଣାପଡ଼ୁଛି। ମୋ ଝିଅ ଜନ୍ମ ହେଲା ପରେ ମୁଁ ଗୀତ ଗାଇଲି। ଆଚ୍ଛା ଦେଖନ୍ତୁ ଗୀତ ଗାଇବା ଆମେ କେତେ ମାନେ ପିଲାବେଳରୁ ଆମେ ଚେଷ୍ଟା କରି କରି ଗୀତ ଶୁଣି ଶୁଣି ଗୀତ ଗାଉଛନ୍ତି କିନ୍ତୁ ତାଙ୍କ ଆମେ ସେତେବେଳେ କୁହନ୍ତି ନାଇଁ ବୟସ ନାଇଁ ସରିଗଲା ସେମିତି ବିଲକୁଲ ନୁହେଁ। ଶକ୍ତିଭାଇନଙ୍କୁ ଲକ୍ଷ୍ୟ କଲେ ତାଙ୍କ ଜୀବନଶୈଳୀକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେକୌଣସି ସମୟରେ ଆମେ ଗୀତ ଗାଇପାରିବା ଆମ ଭିତରେ ଯଦି କିଛି ସେମିତି କ୍ୱାଲିଟି ଅଛି। ଆଉ ଜଣେ ବାହା ହେଇସାରିଲା ପରେ ଏବେ ତ 22 ବର୍ଷ ହେଲା ବେଳକୁ ପିଲାମାନେ ଭାବୁଛନ୍ତି ବୟସ ସରିଗଲା ଆଉ କିଛି କରିହବ ନା ମତେ, କିନ୍ତୁ ଜଣେ ବାହା ହେଇକି ସଂସାର କରିକି ପିଲା ଛୁଆର ବାପା ମା ହେଇସାରିଲା ପରେ ମଧ୍ୟ ସେ ତାଙ୍କର କ୍ୱାଲିଟି ଯଦି ଏତେ ସୁନ୍ଦର ଭାବରେ ପରିବେଷଣ କରିପାରୁଛନ୍ତି ଲୋକଙ୍କ ପାଇଁ ସମାଜ ପାଇଁ ତାହେଲେ ତାଠୁ ବଡ କଥା କଣ ଅଛି? ନିଶ୍ଚିତ ଭାବରେ ସମସ୍ତଙ୍କର ଇନସ୍ପାୟର ହେଇକି ରହିବେ ଶକ୍ତି ଭାଇ ନା ତାଙ୍କର ଏଇ କେବଳ ଇଏ ପାଇଁ। ତ ଆଉ ଗୋଟେ କଥା ମୁଁ ଚାହିଁବି ଜାଣିବା ପାଇଁ ଯେ କେବଳ କରିବେ ସକାଳ ସକାଳ ଯେହେତୁ ଉଠେ ଦେଇଛି ତାପରେ ଶୀତ ସକାଳ ସମସ୍ତଙ୍କ ଦେଖିଥାଏ ଭାଇନାଙ୍କର ମଧ୍ୟ ସେମିତି ପ୍ରୋବ୍ଲେମ ଅଛି ଭାଇ ନା ମୁଁ କହିବି ଆପଣଙ୍କର ଶାରୀରିକ କିଛି ଅସୁସ୍ଥତା ନାହିଁ ତ? ଟିକେ ଦେହ ଖରାପ ଅଛି ଆଉ। ଓକେ ଏତେ ଅସୁସ୍ଥତା ଭିତରେ ଆମକୁ ଆପଣ ମନୋରଞ୍ଜନ ଯୋଗେଇବେ ବୋଲି ସମୟ ଦେଇଛନ୍ତି ସେଟା ଆମ ପାଇଁ ବଡ କଥା। ତେବେ ନିଜର ଇଚ୍ଛା ବି ହଉନି ଆଉ ଆପଣଙ୍କ ଠୁ ଅଧିକା ଗୀତ ଶୁଣିବା ପାଇଁ ଆଶା କରିବ ବର୍ତ୍ତମାନ ଲାଇଭରେ।
ତେବେ ମୁଁ କହିବି ଯାହା କହୁଥିଲି, ଗୋଟେ କଳାକାର ମାନଙ୍କ ପାଖରେ ବୟସ ଜମା ବି ହାର ମାନେ ନା, ଆମେ ଶୁଣିଥିଲୁ, କିନ୍ତୁ ଆପଣଙ୍କ ପାଖରେ ତାର ପ୍ରୁଫ ଆମେ ପାଇଛୁ। ଯେତେବେଳେ ଆପଣ ମେଲୋଡି ଷ୍ଟେଜକୁ ଯାଆନ୍ତି, ସେଇ ଢଙ୍ଗରେ ସେଇ ରଙ୍ଗରେ ହିଁ ସେ ଏକ୍ସପ୍ରେସରେ ଗାଆନ୍ତି। ତ ଏଇ ଯୋଉ ଜିନିଷଟା ଆପଣଙ୍କୁ ଯୋଉ ରୋମାଣ୍ଟିକ ଗୀତ ଗୁଡା ସବୁ ମିଳେ, ଅଫର ମିଳୁଥିଲା ସେତେବେଳେ, କାହିଁକି ମିଳୁଥିଲା? ଆପଣଙ୍କ ସମସାମୟିକରେ ବହୁତ ସିଙ୍ଗର ଥିଲେ ଯାହା କହୁଥିଲେ ଆପଣ, କିନ୍ତୁ ଆପଣଙ୍କୁ କାହିଁକି ମିଳୁଥିଲା? ଆପଣଙ୍କର କେବଳ ଭଏସର ଏଇ ଯୋଉ ଗୋଟେ ଗୋଟେ ଲୋକ ଯଦି କ୍ଲିକ କରିଗଲା ତା ଭଏସ ରେ, ଯେମିତି ସବ୍ୟସାଚୀ ମୋର ଥିଲା ଗାଇଥିଲେ, ଝିପି ଝିପି ମେଘ ବରସରେ ଭିଜୁଛୁ ଲୋକାଇ ଗୋରି ସଞ୍ଜଟାରେ, ଶାଢୀ ତୋର ଜୁଡୁ ବୁଡୁ ଓଦା ମୋ ଛତା ତଳକୁ ଚାଲିଆଲୁ ଟିକେ ଭିଜିବାଲୋ ଅଧା ଅଧା। ବହୁତ ସୁନ୍ଦର, ବହୁତ ସୁନ୍ଦର କହିପାରିବେ। କୋଉ ଗୋଟେ ଗୀତ ନାହିଁ ଯୋଉଟା କି ଆପଣଙ୍କୁ ଆମେ ରିଜେକ୍ଟ କରିପାରିବୁ ଆଉ ନ ଶୁଣିଲା ଭଳିଆ ଗୀତ। ପ୍ରତି ଗୀତ ପ୍ରତିଟି ଗୀତ ମୁଁ ଯାହା କହିବି, ବହୁତ ଗୀତର ମୁକୁଳା ତ ମୁଁ କହିସାରିଛି। ସେମିତି ଆପଣଙ୍କର ଗୀତ ଗାଇଛନ୍ତି, ବହୁତ ନାଁକୁ ନେଇକି ମଧ୍ୟ ଟାଇଟଲ ଗୀତ ଗାଇଛନ୍ତି, ଯେମିତି ମୁଁ କହୁଥିଲି ମଧୁମିତା, ତମ କଥା ମନେ ପଡ଼େ, ରୋମାଣ୍ଟିକ ଗୀତ, ବହୁତ ସୁଇଟ ଗୀତ। ଆଉ ସେମିତି ଗୋଟେ ଗୀତ ଥିଲା ଡ୍ୟାନ୍ସିଂ ଗୀତ, ଆମେ ଯଦି କହିପାରିବା ଆଇଟମ ଗୀତ, ଡ୍ୟାନ୍ସିଂ ଗୀତ ଯୋଉଟାକି ଫଙ୍କସନାଲ ଗୀତ ଯୋଉଟାକି ଗାଇ ହବ, ସେମିତି ବହୁତ ଗୀତ ମଧ୍ୟ ଗାଇଛନ୍ତି। ତା ଭିତରେ ଗୋଟେ ଗୀତ ମୋର ଯାହା ମନେ ପଡୁଛି, ଏ ସମିତା ଆଗ ସମିତା, ଏମିତି ଗୀତ ଆପଣଙ୍କର ଥିଲା? ଏ ସମିତା ନିଶ୍ଚିତ ଭାବରେ ଶୁଣିବା ପାଇଁ ଚାହିଁବି, ତାପରେ କଥା ହବା ଏ ବିଷୟରେ ଆପଣଙ୍କ ଭଏସ ରୁ। ଏ ସମିତା, ଏ ସମିତା ଆଗ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନରି ଖସେଇ ହସେଇ ଦେଲା ଗୋ ମତେ, ତମକୁ ଦେଖିଲେ ମାରୁଛି ଡର, ତମ ପ୍ରେମକୁ ସହେ ଜୁହାର, ସାଗର ଝିଅ କୋଉଠି ରହୁଛ କହିବ କି ଖୋଲି ମତେ, ଏ ସମିତା ଆଗ ସମିତା। ତମେ ବିଲକୁଲ ମୁଁ ବୁଝିପାରୁଛି, ତଥାପି ବି ଯେତିକି ବି ଅଛି ବହୁତ ପଛୁ ପଛୁ ହିଟ୍ କରିଥିଲା। ମାନେ ବହୁତ, ଯୋଉଠି ସେତେବେଳେ ଶୁଣିବା, ମାନେ ଆମେ ବାଇକରେ ହଉ, ମାନେ ଘରୁ ବାହାରିଲେ କି ଯଦି ଗୀତର କୋଉଠି ଗୋଟେ ପ୍ରଚାର ପ୍ରସାର ହଉଥାଏ, ସେଟା କେବଳ ଶକ୍ତି ମିଶ୍ର ହିଁ ହଉଥାଏ। ସେମିତି ଗୋଟେ ଗୀତ ଅଛି ଆପଣଙ୍କର, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହେ ରହୁଥିଲା, ଏଇ ଗୀତ ନିହାତି କହିପାରିବା ସେଇ ସମୟର ଯୋଉ ଟ୍ରେଣ୍ଡି ଗୀତ, ସ୍କୁଲ ପିଲାଙ୍କ ପାଇଁ ଗୀତ, ପୁରା ଟିନ୍ ଏଜିଙ୍କ ପାଇଁ ଗୀତ, ସେଇ ଗୀତ ବି ସେଇ ସମୟରେ ଆପଣଙ୍କ ଭଏସରେ ସୁଟ କରିଥିଲା, ସୁନ୍ଦର ଲାଗୁଥିଲା ଏ ଗୀତ। ଶରତ ଇଏ ପ୍ରେମାନନ୍ଦ ମ୍ୟୁଜିକ କରିଥିଲେ, ଅରୁଣ ମନ୍ତ୍ରୀଙ୍କ ଲେଖା ଥିଲା ସେତୁ ସେ ଗୀତ। ମୁଁ ଲିରିକ୍ସଟା ପଢିଲି, ମୁଁ କହିଲି କୋଉଥିରେ ତ କେହି ଶହେ ରଖିନାହାନ୍ତି, ଏଥିରେ ଶହେ କଣ? ଆଚ୍ଛା, ଆପଣ ଗାଆନ୍ତୁ ତ ନୂଆ ନୂଆ, ମୁଁ ନୂଆ ନୂଆ ଜାତି ନୁହଁ, ମୁଁ ମିଶିସାରିଲିଣି ସେମାନଙ୍କ ସାଙ୍ଗରେ। ଏ ଭୂଗୋଳଟା 6 ମାସ ପରେ ଧରିଲା, ମୁଁ ଛତିଆ କଲେଜ ଯାଇଥାଏ, ସେତେବେଳକୁ ଗାଡିରେ ତ ସିଡି ଫିଡି ସିଷ୍ଟମ ନଥିଲା, ଟେପ୍ ରେକର୍ଡର ଥିଲା। ତ ସେ ଗୋଟେ ପିଲାଟିଏ, ସେ ବର୍ତ୍ତମାନ ଅଛି RSM ରିଜିଅନାଲ ସେଲ୍ସ ମ୍ୟାନେଜର ଅଛି, ମ୍ୟାନକାଇଣ୍ଡ କି ମ୍ୟାକ୍ଲିୟର୍ଡ ସ୍କୁଲ ରୋଡ୍ ଅଛି, ତ ସେଇଠୁ ମୋତେ ଦେଖା କରିବାକୁ ଆସି ପହଞ୍ଚିଲା। ଦେଖା କରିକି କହିଲେ, କହିଲା ଭାଇ ଆପଣ ଥିବେ ଆମ କଲେଜ ଯାଇଥିଲେ, ଏଇ ଗୀତଟା ମୁଁ ଆପଣଙ୍କୁ ଦେଇଥିଲି, କ୍ୟାସେଟ୍ଟା ପ୍ରେଜେଣ୍ଟ କରିଥିଲି, ତାପରେ ମୁଁ ଗୋଟେ ଗାଇଲି ଗାଇଲି ଯେ ହଠାତ୍ ଗୀତଟା ମନେ ରହିବ କି ଶୁଣିକି ସାଙ୍ଗେ ସାଙ୍ଗେ ଗାଇବା ପାଇଁ, ତ ଗୀତଟା ସେଇଠୁ ହିଟ୍ କଲା ଯେ ଏଯାବତ୍ ମୁଁ ସେ ଗୀତ ଷ୍ଟେଜକୁ ଲଗାଇଲେ ସେଟା ଲୋକମାନେ କହିବେ ଅଧୁରା ରହିଗଲା। ନିଶ୍ଚିତ ଭାବରେ ଆମେ ମଧ୍ୟ ସେଟା ଫିଲ୍ କରିବୁ ଅଧୁରା ରହିଗଲା। ଶକ୍ତି ମିଶ୍ର ଆସିଛନ୍ତି ଆଉ ଭୂଗୋଳରେ ଭଲ ହଉଥିଲା ଗୀତ ବାଜିବନି, ସେ ଗୀତ ଲେଖା ଭଲ ଥିଲା, ସ୍ୱର ଭଲ ଥିଲା, ଆଉ ସ୍ୱର କୋଉଠୁ ଆସିବ, ସେ ଏକା ସ୍ୱର ବାହାରୁଛି। ଆଉ ଆଜିକାଲି ସିଙ୍ଗର ତ ଗାଉଛନ୍ତି ଯେ କିଏ ଗାଉଛନ୍ତି ବି ଭଏସ ରୁ ଜଣା ପଡିବ, ଏମିତି ବମ୍ବେରେ ଅରିଜିତ ଗାଉଛନ୍ତି କି ଆଉ କିଏ ଗାଉଛି କଣ କିଛି କେହି ଜାଣିପାରନ୍ତି ନାହିଁ, ନିଜେ ଯଦି ଫଲୋ ଅପ୍ କରିବ ତାହେଲେ ଜାଣିବ ଯେ ନାହିଁ ଇଏ ଗାଇଛି ସିଏ ଗାଇଛି, ତାର କିଛି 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 ମିମିକ୍ରି କାମ ଥାଏ, ସେଇଥିରୁ ଲୋକ ଜାଣିଦେବେ ଯେ ଏଟା କିଏ ଗାଇଛି। ଭଏସ ଅଲମୋଷ୍ଟ ସେମ୍ ରହେ,
बिल्कुल भाई ने सही गीतर पदे आमी चाहिं बो आमी श्रोता माने बहुत व्यस्त रे मते लागो छे मोर भूगोल रे बोलो छिला मोर साहित्य रे सहे रहुतिला जे उदिन सिए नली ओढनी पजे जलसा मोर सब अंक भूल हेई कला तल रे गला सब अंक भूल हेई गला बिल्कुल सर सही माने ए ट्रेंडिंग तो बहुत हिट करथला सही समय रे सब टीनेज नु ही सब बॉयज रे लोक मान सब कैटेगरी सब कैटेगरी लोक मान को मान एंजॉय पूरा भरीथला सेमती मु कहबे को गीत को नेकी स्टोरी होने भी अपन को सावित्री फिल्म रे गोटे गीत थला मान अभिमान प्रेम जहा देव ढाड़ी सेथे मु अवार्ड पाइथिली सिने क्रिटिक अवार्ड पाइथिली बहुत पुरस्कार पिक्चर गीत गई सावित्री गलु मद्रास गलु मो प्रोड्यूसर खाली बारंबार कहले शक्ति शक्ति गाई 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 गीत छा कर सब गीत स्वर गुडा मोर मन रहता से गीत कर शिबु जेना गीत जेना पुओ तेणु से गीत से लोक सब साउथ सब तेलेगा लोक गुडा सब डाकिली ओडिया रे लिखिले गाइले सब सैटिस्फेक्शन लगला जो द्वारा कि हम फिर कलिंग स्टूडियो रे टॉप करथिलु जाओ फॉर्च्यूनेटली से गीतर मु अवार्ड पाइले लास्टली अपन ही रहिले अवार्ड पाइले सेति पई बहुत बढ़िया तो निश्चित भाव रे मु कहबे अपन कर अनेक गीत पई अपन अनेक सफलता पाई चंती किछ भी अवार्ड यदि न पाई चंती स्टेज रे सीधा सरल का पाटू श्रोता मान पर किंतु बहुत सफलता पाई चंती तो गोटे कथा हूँ प्राय सिंगर था आपन को मुझे कह अढ़ हजार तीन हजार पर ऊर्ध गीत गई एल्बम जगत रो फिल्म जगत रो गीत गचित अच्छी तथापि भी आपन को जो भी गीत मुझे आपंकर से गीत लिरिक्स पचर स्टोरी से गीत लाइन सब जाक मन रही जोटा कि समस्त द्वारा संभव हुए पारे प्रथम जो मुझे बहुत गीत गाय मन रुहे कि मन रखा कैपासीटा आउ गए एक्सट्रा गुण आप दर्शाऊ कौन कह विषय मेमोरी पावर के मैंने मुझे गाए फ्लोर तल को ले भूली जाए था अच्छा समय अटेंटिवली सुनी आतु घर किए अच्छी न अच्छी किसी बुझे पूरा तो से तक मुझे समय गायबि से गीत जदि नाला मोर तार से दिन डबिंग बंद मत कि बुझे पारे शिखी सीना मत किए बुझे था मत बहुत पिला फोन कर सर आम गायबु गोटे पिला जितु बोली भद्रक स्टेज रे गाय पूरा कुमार बापी भाया तो मु आश्चर्य पिला तो पूरा बापी भाया गाँच दिने से प्रोड्यूसर डायरेक्टर जी तक धरिक आसा डबिंग कर सार्थक मत भी डका मुझे मोर अन्य कौटा से गायला किंतु रेकॉर्डिंग रे टोटली वॉइस टा अलग लगला अच्छा हम जो भाई थे बापी वॉइस हो बोली बापी वॉइस टा तो आसला अच्छा अच्छा यह हूँ कथा ठीक अच्छे भाई ने जितना बारंबार स्टेज प्रोग्राम से समय तो आपन बहुत हिट सिंगर थे सब बड़े आपन को ही मानते बधे जन आपन को ही निमंत्रण जाए गेस्ट हिसाब से तो बारंबार जो गीत को श्रोता मैंने डिमांड करती आपन शुणापी स्टेज रे खास करीत हो जेकोसी सिंगर गीत हो कुमार सानू गीत बहुत बढ़िया भाव में गाई पारती हिंदी गीत तो कौ गीत मैक्सीम गीत गई आप कुमार सानू गाए अब तेरे बिन जी लेंगे हम जहर जिंदगी का जी लेंगे हम क्या हुआ
जो एक दिन टूट गया क्या हुआ, जो एक दिन टूट गया अब तेरे जी लेंगे हम जहर जिंदगी का, पी लेंगे हम बेटा। गाए उदित रण गीत गुड़े भी तापर पर गाई ली, बहुत उदित रण गीत गाई ली। तापर उदित नारायण कुमार सानु मत मिसेकिरी मो भयस टा तैयारी कराई थला। ସେମାନେ ରେକର୍ଡିଷ୍ଟ ମାନେ ସମସ୍ତେ ଭାବନ୍ତି ମୋ ଭଏସ୍ ଟା ଟିକେ ଉଦିତ ଲେଖେ ଲାଗେ ଲାଗେ ନା, ୟୁ ଡୋଣ୍ଟ ଫିଲ୍ ଦାଟ, କାହିଁକି ନା ମୁଁ ଜାଣିଲେ ମୁଁ ଗାଉଛି ଉଦିତ ରଣ ଗୀତ ଗୁଡା କଣ ଲାଗିବ। ତଥାପି ଯେହେତୁ ଗ୍ରହଣ କରିନେଇଛନ୍ତି ତ ସେଇ ପ୍ୟାଟର୍ନ ଟା ମୁଁ ଶିଖିବାକୁ ଚେଷ୍ଟା କଲି ଘରେ ବସିକିରି। କୋଉଠି ଫୋପାଡିବେ, କୋଉଠି କଣ କରିବେ, ସ୍ମୁଥନେସ୍ ଟା କୋଉଠି ରହିବ, ସେଇଟା ତାଙ୍କଠୁ ମୁଁ ଶିଖିଛି ସେ ଜିନିଷଟା। କୁମାର ସାନୁ ଗୀତ ବେଳେ ବି ମୁଁ ଗାଇଛି, ଯୋଉଟା ଯେମିତି ଆମର ଏସ୍ ଜି ବର୍ମାଙ୍କ ପ୍ୟାଟର୍ନ ଗୋଟେ ଗୀତ ଥିଲା, ଅଭିଜିତ ମଜୁମଦାର କମ୍ପୋଜିସନ କରିଥିଲେ, ତାହା ପାଦ ସବଦରେ ତାହା ପାଦ ସବଦରେ ନିଦ ନିଦ ଭାଙ୍ଗି ମନିଦ ଭାଙ୍ଗି ମଳୟ ବୈଲା ମଳୟ ବୈଲାନ ପ୍ରିୟା ମୋ ଆସିଲା ନିଦ ଭାଙ୍ଗି ଗଲା ମନିଦ ଆବିଷ୍କାର ତ କରିଛନ୍ତି ମୁଁ କହିବି ଆପଣଙ୍କର ପତ୍ନୀ, କିନ୍ତୁ ଏଇ ଗୀତ ଗାଇବା ପଛରେ କେତେ ପ୍ରୋତ୍ସାହନ କେତେ ଅଭିମାନ ଥାଏ, ଯେତେବେଳେ ଅନ୍ୟମାନଙ୍କ ଆପଣଙ୍କର ସହ କଳାକାରଙ୍କ ସହ ଯେତେବେଳେ ଗୀତ ଗାଆନ୍ତି, ଯେତେବେଳେ ଘରେ ଟାଇମ୍ ଦେଇପାରନ୍ତିନି, ଯେତେବେଳେ ଗୀତ ହିଟ୍ ହୁଏ, ଯେତେବେଳେ ଆପଣଙ୍କର ବହୁତ ପ୍ରଶଂସା ହୁଏ, ସେତେବେଳେ ପତ୍ନୀ କେତେ ଆପଣଙ୍କୁ ଉତ୍ସାହିତ କରନ୍ତି, କେତେ ଅଭିମାନ କରନ୍ତି? ବହୁତ ବହୁତ ପ୍ରୋତ୍ସାହନ ମତେ ସେ ବର୍ମ ବ୍ୟାକ୍ ଦେଇଛନ୍ତି ଯେ ନାଇଁ ଗାଓ ଗାଓ ବୋଲି, ଏବେ ବି କହୁଛି ତମେ ଥରେ ଗାଉନ ଗାଇବାର, ଗାଇବିନି କି ଗାଇବାକୁ, ମୁଁ ରେଡି ପ୍ରସ୍ତୁତ ହେଇକି ଅଛି। ଆମେ ତ ଚାହିଁବୁ ଏମିତି ଗୋଟେ କଳାକାର କେବେ ବି ଚାପି ହେଇ ନ ଯାଆନ୍ତୁ କି ହଜି ନ ଯାଆନ୍ତୁ ଆମ ଗଣରୁ, ଡିଷ୍ଟାନ୍ସ ରହୁ ପଛେ କିଛି କିଛି ଗୀତ ତାଙ୍କ କଣ୍ଠରୁ ଆମକୁ ଶୁଣିବା ନିହାତି ଦରକାର। ତେବେ ପତ୍ନୀଙ୍କୁ କେବେ କେବେ ଗୀତ ଗାଇକି ଯେତେବେଳେ ଆପଣ ତାଙ୍କ ମନାନ୍ତି କିମ୍ବା ତାଙ୍କୁ ଖୁସି କରାନ୍ତି, କୋଉ ଗୀତ ଗାଇକି କରନ୍ତି? କାଲି କଣଟା ଗାଇକି ଆସିଥିଲ ମତେ ଶୁଣେଇଲ, ତାପରେ ମୋର ଯଦି ମନ ଅଛି ତାହେଲେ ମୁଁ ଷ୍ଟୁଡିଓକୁ ଫୋନ କରିଦେବି, ବୋଲେ ଗୀତ ଟିକେ ଶୁଣେଇଦେଲେ, ଶୁଣେଇଦେଲା ପରେ ତାକୁ ମୁଁ ପ୍ରକ୍ସି ପକେଇ ଦିଏ ଆଉ, ତାପରେ ସେ ବଡ ଆପଣଙ୍କର କ୍ରିଟିକ ହୁଅନ୍ତି ସିଏ। ହଁ ଯେହେତୁ ସେ ଆବିଷ୍କାର କରିଥିଲେ ନିଶ୍ଚିତ ଭାବରେ ସେ ହିଁ ଚାହିଁବେ, ତ ତାପରେ ଯେତେବେଳେ ଆରମ୍ଭରୁ ଶିଖିନଥିଲେ ସିନା, କିନ୍ତୁ ତାପରେ ଯେତେବେଳେ ଗୀତ ଭିତରକୁ ଏଣ୍ଟ୍ରି କଲେ ଶିଖିଲେ କି, ଗୁରୁ ଖୋଜିଲେ କି, ନା ସେମିତିରେ ଚାଲିଛି ଆଜି ପର୍ଯ୍ୟନ୍ତ? ନାଇଁ ନାଇଁ, ମୁଁ ଅଲ୍ ଅଫ୍ ସଡନ୍ ଯାଇଛି ଆଜ୍ଞା, ଗୀତ ଗାଇବାର କୌଣସି ମୋର ଆଚରଣ ବି ଦେଖୁନଥିଲେ କେହି ଯେ ଇଏ ଗୀତ ଗାଇବେ ବୋଲି। ତ ମୋତେ ସ୍କୁଲିଂରେ ମୁଁ ମୋର ସିନିୟର ମୋଷ୍ଟ ପିଲାମାନେ କଣ କରନ୍ତି, ଡାକି ନିଅନ୍ତି, ମୁଁ ଛୋଟିଆ ହେଇଥାଏ ତାଙ୍କ ରୁମ୍ରେ, ଟେନ୍ଥ ବାଲା ଯୋଉ ସାଙ୍ଗର ଭଉଣୀ ଫୋଣୀ ସବୁ ଡାକିଦେବେ, ଆଉ ମୁଁ ଭାରି ଗୁଲ ଗେଲେ ଥାଏ, ଡାକି ଦେଇକି ଏଇଠି ଚେୟାର ଟେବୁଲରେ ବସେଇ ଦେଇକିରି କହିବେ ଏଇ ଗୀତଟା ଗା, ସେ ଗୀତକୁ ପିଲା ହେଇକି ଯୋଉ ହିସାବରେ ଗାଇବା କଥା ଗାଉଥିଲି ଆଉ, ସେଥିରୁ ଗାଉଥିଲି କୋଉଟା ମାଝି ଶେଷ ଶ୍ରାବଣ ପୂର୍ବା ପବନ ବହି ଯାଏ ମାଝିରେ ଝିରେ
राई पुराण श्यामो की बुझे तमाना जुरे राई पुराण ଏଇଟା ଗାଉଥିଲି ସେତେବେଳେ। ପ୍ରଣବ ଓଡ଼ିଆରେ ମୁଁ ପ୍ରଣବ ପଟ୍ଟନାୟକ ଗୀତ ଗୁଡା ମତେ ଭାରି ଭଲ ଲାଗେ, ଗୀତ ଜନା ଗୀତ ଭଲ ଲାଗେ। ତ ମୁଁ ନିଶ୍ଚିତ ଭାବରେ ଗର୍ବ କରିବୁ, ଖାଲି ମୁଁ ନୁହେଁ ଆମ ସମସ୍ତ ଓଡ଼ିଆ ଗର୍ବ କରିବେ ଯେ ଜଣେ ସାରେଗାମାପାର ସଖରେ ନ ଜାଣିକି ଗୀତର ଏତେ ଲମ୍ବା ଯାତ୍ରା ପୁଣି ଏତେ ସଫଳତାର ସହିତ ଯାତ୍ରା କରିବା ସତରେ ଆମ ପାଇଁ ନିହାତି ଭାବରେ ଗୋଟେ କଷ୍ଟସାଧ୍ୟ ଗୋଟେ ଅଧ୍ୟବସାୟ ମୁଁ କହିବି। କାହାକୁ ଈର୍ଷା କରନ୍ତି କି ନାହାନ୍ତି ମୁଁ ଜାଣିନି ସତ୍ୟ ମିଶ୍ର, କିନ୍ତୁ ଏକଥା ସବୁ ଶୁଣି ସାରିଲା ପରେ ମୋର ତ ଈର୍ଷା ଜରୁରୀ ହେଉଛି, କାସ୍ ମୁଁ ଏମିତି ଗୀତ ନ ସେଇ ଗୀତ ଗାଇପାରନ୍ତି କି ଭଗବାନ ସରସ୍ୱତୀ ମା ମୋ କଣ୍ଠରେ ଏମିତି ବିଜେ ହୁଅନ୍ତି କି। ଏମିତି ଖାଲି ଆଜି ଶୁଣି ସାରିଲା ପରେ ବହୁତ କହୁଥିବେ ଯେ ଆମେ ବି ଗୀତ ନ ଗାଇକି ନ ଶିଖିକି ସମସ୍ତେ, ତ ସେତିକି ସ୍କୋପ ମିଳେନି ଗାଁ ଗହଳିରେ ମୁଁ କହିବି, କି ସେମାନଙ୍କର ଧୈର୍ଯ୍ୟ ବି ଏତେ ନାହିଁ ଗାଁଙ୍କ ପାଖରେ ଗୀତ ଶିଖି ଶିଖି ଯାଇକି ପୁଣି ଷ୍ଟେଜରେ ଗୋଟେ ପ୍ରୋଗ୍ରାମ୍। ତ ସେଇମାନଙ୍କୁ କ'ଣ କହିବେ ଯେଉଁମାନେ ନୂଆ କରିକି ଆପଣଙ୍କ ଭଳିଆ ନାଁ କମେଇବାକୁ ଚାହୁଁଛନ୍ତି କିନ୍ତୁ ଗୀତ ଶିଖିବାର ସୁଯୋଗ ନାହିଁ କିମ୍ବା ଗୀତ ଶିଖିବାକୁ ଚାହୁଁନାହାନ୍ତି କିମ୍ବା ନାଁ କମେଇବାଟା ହଉଛି ଗୋଟେ ଲକ୍। ହଁ ହଁ ବହୁତ ପିଲା ଲାଇଫ ଲଙ୍ଗ ଶିଖୁଛନ୍ତି କିନ୍ତୁ ସେମାନଙ୍କର ସାହସ ହଉନି ଷ୍ଟୁଡିଓରେ ଡବ୍ କରିବା ପାଇଁ, ଏତିକି ନିଜର ମନୋବଳ ଦରକାର ଏବଂ ଆଶୀର୍ବାଦ ଦରକାର, ବାପା ମାଙ୍କର ଆଶୀର୍ବାଦ ଦରକାର, ପବ୍ଲିକଙ୍କର ଆଶୀର୍ବାଦ ଦରକାର, ପ୍ରଡ୍ୟୁସର ଡାଇରେକ୍ଟର ତାକୁ ଆକ୍ସେପ୍ଟ କରିବା ଦରକାର। ତେଣୁ ସେ କେମିତି ଗାଉଛନ୍ତି କଣ କରୁଛନ୍ତି ତାକୁ ଆଗ ଦେଖିଲା ପରେ ଏକ୍ସପେରିମେଣ୍ଟ ବେସିସରେ ଆଉ ସେ ଗାଆନ୍ତି। ଏକ୍ସପେରିମେଣ୍ଟ ବେସିସରେ ଗାଇଲେ କଣ ହବ କୋଉଟା ଭୁଲ କୋଉଟା ଠିକ ସେମାନେ ବତେଇ ଦେଇପାରିବେ। ଏମିତି ସମୟ ଥିଲା ଅଭିଜିତ ମଜୁମଦାର ଡବ୍ କରୁଥିଲେ, ମତେ ଶକ୍ତି ଟିକେ ବସିଥାନ୍ତୁ ମୁଁ ଗୋଟେ ସେକେଣ୍ଡ ଆସୁଛି ବାଥରୁମ ଯାଉଛି କି କୁଆଡେ ଯାଇକି ଆସୁଛି, ମୁଁ ବି ଟେକ୍ ନେଇଛି ବହୁତ ଥର, ମୁଁ ବତେଇ ଦେବି ଏଇ କାମଟା ସେଇଠି କର ସେଇ କାମ, ମୁଁ ଟିକେ ଏଇ ଛୋଟ ଛୋଟିଆ କାମ ଗୁଡାକୁ ମୁଁ ବଢିଆ କରିଦେଇପାରେ। ତେଣୁ ମତେ ବିଭୁ କିଶୋର ବହୁତ ମାନନ୍ତି, ତାଙ୍କ ସ୍ତ୍ରୀ ମତେ ଭାରି ଭଲ ପାଆନ୍ତି, ଶକ୍ତିଭାନଙ୍କର ଗୀତ ଗୁଡିକ ମତେ ଭାରି ଭଲ ଲାଗେ। ଆଉ ଏବେ ବିଭୁ ପାଖରେ ଦିଟା ଗୀତ ଡବ୍ କରିକି ଆସିଥିଲି, କଳାକାରକୁ ସେ ଭଲ ଭାବରେ ଚିହ୍ନେ, କିନ୍ତୁ ଭାଇନା ଆଉ ଗୋଟେ କଥା ଜାଣିବାକୁ ଇଚ୍ଛା ହଉଛି, ଏଇ ଯୋଉ ଲକଡାଉନ ହେଲା କିମ୍ବା କରୋନା ଯୋଉ ମହାମାରୀ ଆସିଲା, ସବୁ କଳାକାର ମାନେ କିଛି ନା କିଛି ପ୍ରତିଘାତରେ ସାମ୍ନା କରିଛନ୍ତି, ଆପଣ ତ ମୁଁ କହିବି ଯଦିଓ ଆପଣ ଯୋଉ ଥିଲେ ଯୋଉ ଧାଡିରେ ଯେମିତି ଗତିରେ ଥିଲେ ସେଟା ତ ଇଏ ହେଇଛି, କିନ୍ତୁ ୟା ବାଦ ବି ଆପଣଙ୍କର ଗୋଟେ ମେଡିସିନ ହୋଲସେଲିଂ ବିଜନେସ ଅଛି ଯାହା ମୁଁ ଜାଣିଛି, ତ ଏସବୁ ଭିତରେ ଆପଣଙ୍କୁ କୋଉଠି ଲାଗିଛି କି ମାନେ ବାଧକ ସୃଷ୍ଟି ହେଇଛି କି ଆପଣଙ୍କ ଜୀବନରେ ପର୍ସନାଲ ଲାଇଫରେ? କଣ ହେଲା କି ନା ମୋ ବାପା ବି ଚାଲିଗଲେ ହଠାତ୍, ତାଙ୍କର ଦେହ ବି ଖରାପ ଥିଲା ମାନେ ଏଇ ଲକଡାଉନରେ, ନାଇଁ ସେ ଗଲେ 2020 ହେଲା 18-19 ଜାନୁଆରୀ 21 ଗଲେ। ଆଇ ଆମ ଦ ଏଲଡେଷ୍ଟ ୱାନ୍, ତେଣୁ ସେଇଟା ଗଲା। ତାପରେ ବିଜନେସ କେମିତି ହବ କଣ ହବ କଣ ନାଇଁ ସେ ଚିନ୍ତାରେ ମୁଁ ରହିଗଲି। ଓହୋ, ଆପଣଙ୍କ ଦାୟିତ୍ୱ ହସ୍ତାନ୍ତର କରିଲେ ସେ, ତାପରେ ତ ଦାୟିତ୍ୱ ମୋର ବଢିଗଲା ପୁରା। ଆଚ୍ଛା, ତେଣୁ କରି ମୁଁ ଆଉ ଏପଟେ ଧ୍ୟାନ ଦେଲିନି, ତାପରେ ତ ସ୍ତୁତି ସବୁ ବନ୍ଦ ବାନ୍ଦ ହେଇଗଲା। ମନ କଷ୍ଟ ହୁଏନି କେବେ ଏତେ ମାନେ ସଫଳତା ମନ କଷ୍ଟ ପିଲାମାନେ ବର୍ତ୍ତମାନ ଯୋଉ ଅନଲାଇନ ରେ ପାଠ ପଢୁଛନ୍ତି ତାଙ୍କ ମନଟା କଷ୍ଟ ହଉନି? ଟିଚର ଟେ ପଢେଇବା ଏବଂ ଅନଲାଇନ ରେ ସେ ଉତ୍ତର ଦବା, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ମାନେ ସେଇ ମାତ୍ରା ହିଁ ତୁଳନା କରୁଛନ୍ତି। ଲୋକ ପଚାରୁଛନ୍ତି ବହୁତ ଲୋକ, ମୁଁ ଗୀତ ଗୁଡା ବଜେଇକି ଶୁଣାନ୍ତି ମତେ, କୁଆଡେ ଯାଉଥିବେ ଟୁର୍ ଯାଉଥିବେ ବୁଲି ଯାଉଥିବେ କଣ କରୁଥିବେ। ଏକ୍ଜାକ୍ଟଲି ଆପଣ ଯେମିତି କହିଲେ ନା, ଆଜି ମୁଁ ସେମିତି ଜଣେ ସିଙ୍ଗରଙ୍କ ସହିତ କଥା ହେଇଥିଲି କିଛିଦିନ ତଳେ ଗୋବିନ୍ଦ ଚନ୍ଦ୍ରଙ୍କ ସହିତ, ସେ ମଧ୍ୟ ସେଇ ଏକା କ୍ଷୋଭ ଯାହା ଆପଣଙ୍କ ଭିତରେ ଅଛି ସେଇ ଜିନିଷ ବାଢିଥିଲେ। ଏତେ ସୁନ୍ଦର ସୁନ୍ଦର ସୁପର ହିଟ୍ ଗୀତ ତାଙ୍କ ଭଏସ୍ରୁ ଆସିଲା ପରେ ମାନେ ତାଙ୍କୁ ସେ କେମିତି ହଜି ଯାଇଛନ୍ତି, ତାଙ୍କୁ କେମିତି ଇଗ୍ନୋର କରାଯାଉଛି ଇଣ୍ଡଷ୍ଟ୍ରିରେ, ତାଙ୍କୁ କେମିତି ଏସବୁ ଜିନିଷର ଶିକାର ସିଏ ମଧ୍ୟ ହୋଇଛନ୍ତି। ସେ ମଧ୍ୟ ଏ କଥା ଏକ୍ଜାକ୍ଟଲି କହୁଥିଲେ, ଆଜି ଏତେ ଦିନ ପରେ ଆପଣଙ୍କ ପାଖରୁ ସେଟା ଶୁଣିଲେ ବହୁତ କଷ୍ଟ ଲାଗୁଛି, କାରଣ ଆପଣଙ୍କ ଗୀତକୁ ସିଧାସଳଖ ଆମେ ଆମ ସ୍କୁଲ କଲେଜ ଟାଇମ୍ରେ ହିଁ ଶୁଣିଛୁ,
ଆଉ ଯେତିକି ହିଟ୍ ଥିଲା ଯେତିକି ସେ ସମୟରେ ଆମେ ଏଣ୍ଟରଟେନମେଣ୍ଟ ହବା କଥା ବହୁତ ପାଇଛୁ ଆଉ ଏବେ ବି ସେଇ ଗୀତକୁ ଆମ ମାନେ ମନର ମାନସିକତା ଭିତରେ ଭରିକି ରହିଛି ଆମେ ଗୁଣୁଗୁଣ ହଉଛୁ ଆଜି ଆଜି ଯୋଉ ଗୀତ କହିବି ଆଜିକାଲିର ଗୀତ ସେଟା ୟୁଜ୍ ଆଣ୍ଡ ଥ୍ରୋ ଭଳି ମାନେ ହଜି ଯାଉଛି ମନ ଭିତରେ ରହୁନି କିଛି କିଛି ଗୀତ ଉପରେ ଏକା ଏକା ଲାଗୁଛି ତ କିନ୍ତୁ ଆପଣ ଯୋଉ ପାଟର୍ଣ୍ଣ ଗୀତ ବି ଗାଇଛନ୍ତି ସେ ସ୍ୟାଡ୍ ହଉ ରୋମାଣ୍ଟିକ ହଉ ସ୍ଲୋ ମ୍ୟୁଜିକରେ ହଉ ସକାଳେ ଆମେ ଶୁଣିପାରିବୁ ଖରାବେଳେ ଶୁଣିପାରିବୁ ରାତିରେ ଶୋଇଲା ବେଳେ ବି ବିଛଣା ରଖି ଶୋଇପାରିବୁ ଶୁଣିପାରିବୁ ପୁଣି ଭୋରୁ ଉଠିଲେ ବି ଆପଣଙ୍କର ସେମିତି ଗୀତ କିଛି ଅଛି ଶୁଣିପାରିବୁ ଏ ସବୁ ଗୀତ ଆପଣଙ୍କୁ ବହୁତ ସଫଳତା ଦେଇଛି ମୁଁ ନିଶ୍ଚିତ କହିବି ଭଗବାନ ପୁଣି ଥରେ ସେ ସମୟ ଫେରେଇ ଦିଅନ୍ତୁ ଏତେ ଡେରି ହେଇନି ଯେ ଯୋଉଟା ଶକ୍ତି ମିଶ୍ର ହଜିଯିବେ ଆମ ଆଲବମ୍ ଗୀତ ଇଣ୍ଡଷ୍ଟ୍ରିରୁ ଆମେ ମଧ୍ୟ ହଜେଇ ଦବୁନି କି ହଜିବାକୁ ଆମେ ଚାହିଁବୁନି ପଛେ ମାନେ କାଉଣ୍ଟରେ ସୀମିତ ହଉ ମୁଁ କହିବି କିନ୍ତୁ ଗୀତ ଶକ୍ତି ଭାଇନାଙ୍କ କଣ୍ଠରୁ ଆମ ପାଖକୁ ଆସୁ ସବୁ ଶ୍ରୋତାଙ୍କ କାନ ପାଖରେ ହୃଦୟ ପାଖରେ ସେ ଗୀତ ପହଞ୍ଚୁ ସେଥିପାଇଁ କମ୍ପୋଜର ହଉ ଲିରିସିଷ୍ଟ ହଉ ପ୍ରଡ୍ୟୁସର ହୁଅନ୍ତୁ ସମସ୍ତେ ସହଯୋଗ ନିହାତି ଦରକାର ଏମିତି ଗୋଟେ ଅମଳିନ ପ୍ରତିଭା ଅକାଳରେ ଲୁଚି ନ ଯାଆନ୍ତୁ ନିଶ୍ଚିତ ଭାବରେ ମୁଁ ଚାହିଁବି ତ ଶେଷରେ ଭାଇନା ସମୟ ତ ହେଇଗଲାଣି ଆପଣଙ୍କଠୁ ବିଦା ନେବା ପାଇଁ ଗୋଟେ ଗୀତ ଆପଣଙ୍କ କଣ୍ଠରେ ଯୋଉଟା ଆପଣଙ୍କ ହୃଦୟକୁ ଛୁଇଁଛି ଆପଣଙ୍କ ଭଏସ୍ରେ ଯୋଉ ଗୀତ ଆମ ପାଖରେ ପହଞ୍ଚିଛି ଯୋଉଟାକୁ ବେଶୀ ଆପଣଙ୍କ ହୃଦୟ ଛୁଇଁଛି ସେ ଗୀତର ଦୁଇ ଲାଇନ୍ ଗାଇକି ଆମେ ବିଦାୟ ନେବା ଆଚ୍ଛା ଶରତ ଚନ୍ଦ୍ର ନାୟକଙ୍କର ଥିଲା ଗୋଟେ ଗୀତ ବଢିଆ ଗୀତ ଥିଲା ତମେ ଗୋଟେ ସୁନା ଝିଅ ମୁଁ ଜମା ଭଲ ନୁହ ମୋ ସାଥେ ମିଶନା ଜମା ଟିକେ ଦୂରେଇ ଦୂରେଇ ରୁହ ଟିକେ ଦୂରେଇ ଦୂରେଇ ରୁହ ତମେ ଗୋଟେ ସୁନା ଝିଅ ବିଲକୁଲ ଶରତ ଚନ୍ଦ୍ର ନାୟକ ମୁଁ ଦେଖିବାକୁ ଗଲେ ପ୍ରାକ୍ଟିକାଲି ଅଭିଜିତ୍ର ଗାଇଛି ବହୁତ ଗୀତ ପ୍ରେମାର ବି ଯେତେବେଳକୁ ସେ ପ୍ରୋଜେକ୍ଟ ତିଆରି କରିବେ ଆଗ ପ୍ରଡ୍ୟୁସର ମାନେ ଖୋଜିକି ଶକ୍ତି ମିଶ୍ର ଆଭେଲେବୁଲ କି ତେଣୁ ସେ ଆଗ ମୋତେ ଫାର୍ଷ୍ଟ ସିରିଏଲ ରଖନ୍ତି ତାପରେ ଅଲଗା ସିଙ୍ଗର ଡାକନ୍ତି ଓକେ ଯାଉ ସେଇ ମୁଁ କହିବି ସେଇ ସମ୍ମାନ ସେଇ ମାନ ପୁଣି ଥରେ ଫେରିଆସୁ ଶକ୍ତି ମିଶ୍ରଙ୍କ ପାଖକୁ ଆଉ ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର ପୁଣି ଥରେ ଆମ ଭିତରେ ବଞ୍ଚିକି ରହନ୍ତା ଗୀତ ଭିତରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଣାମ ଆପଣ ଏତେ ସୁନ୍ଦର ସମୟ ଆପଣଙ୍କର ସଫଳତାର ଆପଣଙ୍କ ସଂଘର୍ଷର ଆପଣଙ୍କର କ୍ଷୋଭର କଥା ପ୍ରକାଶ କଲେ ସବୁ ଶ୍ରୋତା ଯେଉଁମାନେ ଗୀତ ଶୁଣୁଥିଲେ ସେମାନେ ଆଜି ସିଧାସଳଖ ଆପଣଙ୍କ ହୃଦୟରେ କଥା ଶୁଣିପାରିବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ମୂଲ୍ୟବାନ ସମୟ ପାଇଁ 2020 ହ୍ୟାଲୋ ଆଜ୍ଞା ଶୁଣୁଛି ହଁ 2020 ମସିହା ସମସ୍ତଙ୍କ ଯୋଉ କଷ୍ଟରେ ଯାଇଛି ସମସ୍ତେ ଜାଣିଛି ପୃଥିବୀ ଜାଣିଛି ଆଜ୍ଞା 21 ଆଡଭାନ୍ସ ମୁଁ ନ୍ୟୁ ଇୟର ଜଣେଇଲି ସମସ୍ତଙ୍କୁ 21 ସମସ୍ତେ ଭଲରେ ରୁହନ୍ତୁ ଭଲ କାମଦାମ କରନ୍ତୁ ବହୁତ ଡିରେକ୍ଟର ଘରେ ବସିଛନ୍ତି ଆଉ ସିଙ୍ଗର ମାନଙ୍କର କାମ ନାହିଁ ସମସ୍ତଙ୍କୁ କାମ ମିଳୁ ଓକେ ଚଳିବା ପାଇଁ ଯୋଉଗୁଡା ପୁରା ପ୍ରାକ୍ଟିକାଲି ଚଳିବାକୁ ଆସୁଛନ୍ତି କଟକକୁ ଆସୁ କଟକଟା ହଉଛି ଆମର ଇଏ ହ୍ୟାଣ୍ଡ ଟୁ ମାଉଥ କହିବାକୁ ଗଲେ ଓକେ ବିଲକୁଲ ଆପଣଙ୍କର ପ୍ରାର୍ଥନା